ଶନିବାର ସକାଳ ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗର ଥାନା ଅନ୍ତର୍ଗତ ପଳସୁଦା ଗ୍ରାମ ମୁସଲିମ ବସ୍ତିର ପାଇକା ନଦୀପଠା ତୋଟାରେ ପ୍ରାୟ 400ରୁ ଅଧିକ ଗୋମାତା ବନ୍ଧା ହୋଇଥିବା ଦୃଶ୍ୟ ସାମ୍ନାକୁ ଆସିବ ଓ ଗୋରୁଗୁଡ଼ିକ ବନ୍ଧା ଯାଇଥିବା ନିକଟରେ ଜେସିବି ସାହାଯ୍ୟରେ ବଡ଼ ବଡ଼ ଗାତ ଖୋଳାଯାଇଥିବା କଥା ବିଜୁଳି ବେଗରେ ପ୍ରଚାର ହେବା ପରେ ଖବର ପାଇ ଘଟଣାସ୍ଥଳରେ ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତାମାନେ ପହଞ୍ଚିଥିଲେ। ଗୋମାତାକୁ ନିଜ ହେଫାଜତକୁ ନେଇଥିଲେ। ଏନେଇ ସ୍ଥାନୀୟ ଲୋକ ଏବଂ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ପୋଲିସକୁ ଖବର ଦେଇଥିଲେ ସୁଦ୍ଧା ଘଟଣାସ୍ଥଳରେ ସ୍ଥାନୀୟ କୁଦାନଗରୀ ପୋଲିସ ପହଞ୍ଚିବା ବିଳମ୍ବକୁ ନେଇ ସ୍ଥାନୀୟ ଅଞ୍ଚଳରେ ପୋଲିସର ଭୂମିକାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପଳସୁଦା ଗ୍ରାମର ପ୍ରାୟ 50%ରୁ ଅଧିକ ଲୋକ ସଂଖ୍ୟା ମୁସଲିମ ସମ୍ପ୍ରଦାୟ ଥିବାବେଳେ ଆଜି ସେମାନଙ୍କର ବକ୍ରି ଇଦ୍ ପର୍ବ ଥିଲା। ଗାଁ ନିକଟରେ ଥିବା ଏକ ତୋଟାରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ବାଛୁରୀ ନଦୀ ପଠା ବନ୍ଧା ହୋଇଥିବା ସନ୍ଦେହ ଘେରକୁ ଆସିଛି। ଏନେଇ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ଉଚ୍ଚସ୍ତରୀୟ ଆଲୋଚନା ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଅପରାହ୍ନ ସମୟରେ କୁଦାନଗରୀ ପୋଲିସ ଓ କେନ୍ଦ୍ରାପଡ଼ାର ଏକ ସ୍ପେଶାଲ ଫୋର୍ସ ଘଟଣାସ୍ଥଳରେ ପହଞ୍ଚିଥିଲେ। ରାତ୍ରି 10ଟା ପର୍ଯ୍ୟନ୍ତ ପୋଲିସ ଗୋରୁ ବ୍ୟବସାୟୀମାନଙ୍କୁ ଚିହ୍ନଟ କରିବାରେ ବିଫଳ ହୋଇଛି ଏବଂ ପୋଲିସ ନିରବଦ୍ରଷ୍ଟା ହୋଇ ଆଇନ ଶୃଙ୍ଖଳା ପରିସ୍ଥିତି ଅନୁଧ୍ୟାନ କରି ଜଗି ରହିଛି। ସେଠାରେ ଉପସ୍ଥିତ ଥିବା ବିଜେପି ନେତା ରଞ୍ଜିତ କୁମାର ଆଚାର୍ଯ୍ୟ କହିଛନ୍ତି, ଏହା ଏକ ସମ୍ବେଦନଶୀଳ ଘଟଣା ଅଟେ। ପୋଲିସ ଜାଣିଶୁଣି କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ବଜରଙ୍ଗ ଦଳ ବିଭିନ୍ନ ଉପାୟରେ ଯୋଗାଯୋଗ କରିବା ପରେ ସ୍ଥାନୀୟ ପୋଲିସ ପ୍ରଶାସନ ଉପସ୍ଥିତିରେ ଶନିବାର ରାତ୍ର 1 ସମୟରେ ଏକ ଆଇଚର ଗାଡ଼ିରୁ 50ରୁ ଉର୍ଦ୍ଧ୍ୱ ବାଛୁରୀଙ୍କୁ କଟକ ଚୌଦ୍ୱାର ଅଞ୍ଚଳରେ ଥିବା ଗୋଶାଳାକୁ ପଠାଇ ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ଭୋର 3ଟା ସମୟରେ ମଧ୍ୟ ଆଉ ଏକ ଆଇଚରରେ ଗୋମାତାମାନଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା, ଯାହାକୁ ନେଇ ସବୁଠୁ ବଡ଼ ପ୍ରଶ୍ନ ଉଠିଛି। ଯେତେବେଳେ ଗତକାଲି ଅର୍ଥାତ୍ ଶନିବାର ସକାଳ ସମୟରେ ଘଟଣାଟି ଘଟିଥିଲେ ସୁଦ୍ଧା ଯେତେବେଳେ ବାରମ୍ବାର ପୋଲିସକୁ, କୁଦାନଗରୀ ପୋଲିସକୁ ଖବର ଦିଆଯାଇଥିଲା, ପୋଲିସ ମାନେ ଯେତେବେଳେ ଆସିକି ଘଟଣାସ୍ଥଳରେ ପହଞ୍ଚି ନଥିଲେ, ଯାହାକୁ ନେଇକରି ସାଧାରଣ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। କାହିଁକି ପୋଲିସ ଏତେ ସାଧାରଣ ଲୋକଙ୍କର ଯେଉଁ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଥିଲା, ତାକୁ ନେଇକି ଯେତେ ପୋଲିସ ସହିତ ଯୋଗାଯୋଗ କରୁଛନ୍ତି, ପୋଲିସ କାହିଁକି ଆସୁନାହାନ୍ତି, ଯାହାକୁ ନେଇକରି ଅନେକାଂଶରେ ଉଠିଛି ପୋଲିସ ଉପରେ ସନ୍ଦେହ ସୃଷ୍ଟି ହେଉଛି। ଏବଂ ଯଦି ଦେଖାଯାଏ, ପୂର୍ବରୁ ଏଇଭଳି ଭାବରେ ଅନେକ ଥର ମଧ୍ୟ ଅନେକ ଗୋରୁ ଗାଡ଼ିକୁ ଯେତେବେଳେ ପୋଲିସ ଜବତ କରିଛି, ସେ ଗୋରୁ ବେପାରୀମାନଙ୍କୁ ପୋଲିସ ଚିହ୍ନିବାରେ କେମିତି ଅସମର୍ଥ, ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରେଡି, ଯିବା। ଆଜ୍ଞା, ପରିଚୟ ଦେବେ? ରଞ୍ଜିତ କୁମାର ଆଚାର୍ଯ୍ୟ। କ'ଣ କହିବେ, ଆଜି ଯୋଉ ଗୋରୁ ଏତେ ଉଦ୍ଧାର ହେଇଛି 34? ନାଇଁ, ଏଇଟା ଉଦ୍ଧାର ନୁହେଁ। ଆମେ ଖବର ପାଇଲୁ ଯେ ଏଇ ପଳସୁଦାର ଏଇ ନଈ ପଠାରେ କିଛି ଗୋମାତାଙ୍କର ଯୋଉ ପିଲା, ଯାହାକୁ ଆମେ ନନ୍ଦୀ କହୁଛୁ ହିନ୍ଦୁମାନେ, ସେମାନଙ୍କୁ ଆଣି ରଖିଛନ୍ତି। ଏତେ ସଂଖ୍ୟାର ଗୋମାତାଙ୍କର ପିଲାଙ୍କୁ ଆଣି ରଖିବା ଗୋଟେ ଆଶ୍ଚର୍ଯ୍ୟଜନକ କଥା। ଏଇଟା ଦିନେ ଦିନରେ ଟ୍ରାନ୍ସପୋର୍ଟ ହେଇନି, ଏଇଟା ଗୋଟେ ବ୍ୟବସ୍ଥିତ ଭାବରେ କରାଯାଇଛି। ଏବଂ ଏ କିଏ କରିଛି, କ'ଣ ପାଇଁ କରିଛି ଏବଂ ତାର ଉଦ୍ଦେଶ୍ୟ କ'ଣ, ଏପର୍ଯ୍ୟନ୍ତ ଆମେ ଜାଣିପାରୁନୁ। ଆମେ ପ୍ରଶାସନର ସାହାଯ୍ୟ ନେଇଛୁ, ପ୍ରଶାସନ ମଧ୍ୟ ଆସିଛି ଏବଂ ତାକୁ ବିଭିନ୍ନ ଗୋଶାଳାକୁ ନେବା ପାଇଁ ଆମେ ବ୍ୟବସ୍ଥା ଚାଲିଛି, ଗାଡ଼ି ଫାଡ଼ିର ବ୍ୟବସ୍ଥାରେ ହେଇ ଚାଲିଛି। କିନ୍ତୁ ଏଇଠି ଗୋଟେ ବଡ଼ ଦୁଃଖର କଥା, ଏଇ ଛୋଟିଆ ବସ୍ତିରେ ଏଇ କାମଟି କିଏ କରିଛି ସେ ପର୍ଯ୍ୟନ୍ତ କେହି କହୁନାହାନ୍ତି। ତାଙ୍କୁ ବାନ୍ଧିଥିବା ଲୋକ ଜଣେ ବାନ୍ଧିଛି, ଗୋମାତା ତ ନିଜେ ବାନ୍ଧି ହେବେନି। ଏବଂ ଏତେ ଗୋରୁଙ୍କୁ ଏଠି ଆଣି ଛାଡ଼ିଛି, ଏଇ ଲୋକଟି କିଏ? ଏଇ ଲୋକଙ୍କର କୌଣସି ସେ ନିଜେ କହୁନାହାନ୍ତି ନା ଏଇ ଜାଗାରେ ଆମେ ତାର କିଛି ଟେର ପାଉନୁ ଯେ ଏତେ ସଂଖ୍ୟାର ଗୋରୁ ଆସିବାର ଉଦ୍ଦେଶ୍ୟ କ'ଣ, ତାଙ୍କୁ ଆଣିଥିବା ଲୋକ କିଏ ଏବଂ ଏଇ ଗୋରୁମାନଙ୍କର ଏଠି କାର୍ଯ୍ୟ କ'ଣ? କେତେ ସଂଖ୍ୟାର ଗୋରୁ? ପ୍ରାୟତଃ ଆମେ ଏଇଠି ଦେଖିବାକୁ ପାଉଛୁ 300 କେତେ ଅଛନ୍ତି। ଆଉ ଖବର ପାଉଛୁ ଯେ ବସ୍ତିରେ କିଛି ଗୋରୁ ବିଭିନ୍ନ ଜାଗାରେ ଲୁଚାଇ ରଖାହେଇଛି। ଏବଂ ଆମେ ମୌଲବୀଙ୍କ ସହିତ, ତାଙ୍କର ଯିଏ ମୁଖିଆ ଅଛନ୍ତି ତାଙ୍କୁ ଡାକି କଥା ହେଇଥିଲୁ। ସେ ମଧ୍ୟ କହିଲେ ଯେ ନାଇଁ, ଆମେ ଆପଣଙ୍କୁ କୋଅପରେଟ୍ କରୁଛୁ ଯେ ଆମେ ଗୋମାତାଙ୍କୁ ଫେରେଇ ଦେବା, ଯୋଉଠି ଯୋଉଠି ଯେମିତି ହେଇଛି। କେହି ସୂଚନା ଦଉନାହାନ୍ତି ଯେ ଆକ୍ଚୁଆଲି ଏଠି କ'ଣ ହେଉଛି, ଏହାର କାରଣଟା କ'ଣ। ବର୍ତ୍ତମାନ ଗୋମାତା ଉଦ୍ଧାର ହେବ? ହଁ, ବର୍ତ୍ତମାନ ପ୍ରଶାସନିକ ଲେବୁଲରେ କଥାବାର୍ତ୍ତା ସରିଛି ଯେ ଗୋମାତାଙ୍କୁ ଏଠୁ ନେଇକିନି ଗୋଶାଳାରେ ଛାଡ଼ିବା ପାଇଁ ଏବଂ ବିଭିନ୍ନ କଥାରେ ବ୍ୟବସ୍ଥା ବିଭିନ୍ନ ବର୍ଗରେ ଚାଲିଛି। ନଦୀ ପଠାରେ ମଧ୍ୟ ଚାରି ପାଞ୍ଚ ଜାଗା ବଡ ବଡ ଜେସିବି ଦ୍ୱାରା ଗାତ ଖୋଳା ହେଇଛି। ଆଜ୍ଞା। ଆରେ, ଉଦ୍ଦେଶ୍ୟ ଅନ୍ୟ କିଛି ଥିଲା କି? ଆଜି ଯେହେତୁ ପର୍ବ ଅଛି। ସେଇଟା ଆମେ ତ ଯେହେତୁ ହିନ୍ଦୁ, ମୁସଲମାନଙ୍କ ପର୍ବ ଉପରେ ଆମର ଏତେ ନଲେଜ ନାହିଁ। କିନ୍ତୁ ବାସ୍ତବିକ ଯାହା ଏବେ ଜଣାପଡ଼ୁଛି ଯେ କିଛି ଗୋଟିଏ ଉଦ୍ଦେଶ୍ୟ ନେଇକି ଏସବୁ କାମ ହେଇଛି। ଆଉ କିଛି ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ଆଲୋଚନା ମଧ୍ୟ ହେଉଛି, ଯାହା ଆମେ ଆସିଲା ପରେ ଶୁଣିବାକୁ ପାଇଲୁ ଯେ କିଛି ବାହାରୁ ଲୋକ ଆସିଛନ୍ତି ଏବଂ ନିଜର ଅଞ୍ଚଳରେ ରହିଛନ୍ତି ଆସି ବିଭିନ୍ନ ଦେଶ ବିରୋଧୀ ଗତିବିଧିର ଦୃଷ୍ଟାନ୍ତ ଆସୁଥିବାରୁ ଲୋକମାନେ ଯାହା କୁହାକୁହି ହେଉଛନ୍ତି। ଆମେ ମଧ୍ୟ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଅବଗତ କରିବାକୁ ଚାହୁଁଛୁ। ବର୍ତ୍ତମାନ ଯାହା ସମୟ ହେଇଛି, କିଛି ଦେଶ ବିରୋଧୀ ତତ୍ତ୍ୱ ଦେଶ ପାଖରେ ଆସିକି ଏସବୁ କାମ କରୁଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଉ। କିଏ ବାନ୍ଧିଛି, ତଦନ୍ତ କରିବା ଦାୟିତ୍ୱଟା କାହାର? ଏଇଟା ପୂର୍ଣ୍ଣ ଭାବରେ ପ୍ରଶାସନର ଏବଂ ଆମେ ପ୍ରଶାସନର ସାହାଯ୍ୟ ନେଇ, ଏଇଟା ଗଣତାନ୍ତ୍ରିକ ରାଷ୍ଟ୍ର, ଗଣତନ୍ତ୍ର ମାଧ୍ୟମରେ ଯାହା ହୁଏ ସେଇ ମାଧ୍ୟମରେ ଆମେ ଯିବୁ। ସାଧାରଣ ଚର୍ଚ୍ଚା ହେଉଛି, ସକାଳଠାରୁ ଯେତେବେଳେ କୁଦାନଗରୀ ଥାନାକୁ ବାରମ୍ବାର ଫୋନ କରାଯାଉଛି, ଗୋରୁ ଉଦ୍ଧାର କରାଯାଏ, କିନ୍ତୁ ପୋଲିସ ପ୍ରଶାସନ ଅବହେଳା ରହିଲା, 4ଟା ବେଳେ ପହଞ୍ଚେ। ହଁ, ଆପଣଙ୍କ କଥାଟା ସତ୍ୟ ଯେ ଏଇଟା ପୋଲିସ ଟିକେ ଏ କଥାକୁ ତତ୍ପରତା ସହିତ ନେଲା ନାହିଁ। ତାଙ୍କୁ କୋଉଠି ନା କୋଉଠି ଲାଗିଲା ଯେ କଥାଟା ଏତେ ପ୍ରକାରର ମାନେ ପ୍ରଭାବଶାଳୀ ନୁହେଁ ବୋଲି। ପ୍ରଭାବଶାଳୀ ନୁହେଁ ନା ପୋଲିସ ଗୋମାଫିଆଙ୍କ ଭିତରେ କିଛି ରହୁଛି? ଏଇଟା ମୋ ଠାରୁ ବେଟର ଆପଣମାନଙ୍କ ପାଖରେ, ଯେହେତୁ ଆପଣ ଏଠି ଅଞ୍ଚଳରେ ନ୍ୟୁଜ୍ କରୁଛନ୍ତି, ଆପଣଙ୍କ ପାଖରେ ବେଶୀ ଖବର ଥିବ। ଆଉ କୋଉଠି ନା କୋଉଠି ଲାଗୁଛି ଯେ ଏତେ ବଡ଼ ସଂଖ୍ୟାର ଗୋରୁ ଆସିବାରେ ପୋଲିସ କେମିତି ଜାଣିପାରୁନି? ପୋଲିସ କୋଉଠି ଗୋଟେ ଗୋଡ଼ି ପଡ଼ିଲେ ଜାଣି ଦଉଛି। ଏତେ ବଡ଼ ଜେସିବି ଲଗେଇ ଏଠି ମାଟି ଖୋଳା ହେଲା। ତହସିଲଦାର ମ୍ୟାଡାମ ନିଜେ କୋଉଠି ଯଦି ମୁଠାଏ ବାଲି ନିଜ ବିଲରୁ ଆଉ ଗୋଟେ ବିଲକୁ ପଳେଇ ଯାଉଛି, ତାକୁ ଚାର୍ଜସିଟ୍ କରିଦଉଛନ୍ତି, ତା ଗାଡ଼ି ଲିଫ୍ଟ କରିଦଉଛନ୍ତି। ଏତେ ବଡ଼ ବଡ଼ ଗାତ ଖୋଳିଲା, ତାଙ୍କ ବିନା ପରମିଶନରେ ଖୋଳା ହେଲା କେମିତି? ଏମାନେ ପ୍ରଶାସନ ଏଠି ଚାକିରି କରିଛନ୍ତି, କଣ କରୁଛନ୍ତି? ଯେତେବେଳେ ସାଧାରଣ ବାଲି ଟିକେ ଉଠେଇଲେ କି ମାଟି ଉଠେଇଲେ ଯଦି ପୋଲିସ ପ୍ରଶାସନ ହଉ ତହସିଲଦାର ପହଞ୍ଚି ପାରୁଛନ୍ତି, ଆଜି ଏତେ ବଡ଼ ଘଟଣାକୁ ନେଇକି ଆପଣ ବାରମ୍ବାର କହିଲେ ପୋଲିସ ଆସିଲେ, ଏ ନେଇକି କଣ କହିବେ? ଏଇ ନେଇକି ତ ଆମର ନିଶ୍ଚିନ୍ତ ଭାବରେ ପୋଲିସ ପ୍ରଶାସନଙ୍କ ଉପରେ ଟିକେ ସନ୍ଦେହ ତିଆରି ହେଉଛି ଏବଂ ଆମେ ଭାବୁଛୁ ଯେ ପୋଲିସ ଏଠି କୋଉଠି ନା କୋଉଠି ତାଙ୍କ ସହିତ କୋଉଠି ନା କୋଉଠି ଗଡ଼ଜୋଡ଼ ସମଝୋତା ଭିତରେ ଅଛି। ଆଉ ଏ କଥାର ନିଶ୍ଚିନ୍ତ ପର୍ଦ୍ଦାଫାଶ ହବ। ଆମେ ଆଜି ଏ ହିନ୍ଦୁ ସଂଗଠନ ତରଫରୁ ନିଶ୍ଚିନ୍ତ ଭାବରେ ଏ କଥାକୁ ଦାବି ରଖିବୁ। ଦରକାର ପଡ଼ିଲେ କୁଦାନଗରୀ ଥାନାକୁ ଘେରାଉ କରିବୁ, ୟା ପରେ ଯାଇ ଘେରାଉ କରିବୁ ଆଉ ତାଙ୍କୁ ବତେଇବୁ ଯେ ହିନ୍ଦୁମାନଙ୍କର ଇଏ ସହିତ ଖେଳିବା ଆଉ ତମ ପ୍ରଶାସନିକ ଅଧିକାରୀ କାର୍ଯ୍ୟରତ ନ ରହି ଏ ଲୁଚାଚୁପି ଖେଳ କେତେ ଦିନ କରିବେ? ରଞ୍ଜନ ଦାସ, ଘର ନରଡା, କେଣ୍ଡାକୁଡ଼ା ପଞ୍ଚାୟତ। କଣ କହିବେ, ଆଜି ଏତେ ସଂଖ୍ୟକ ଗୋରୁ ଧରା ହେଇଛି? ଆଜି ଯୋଉ ବିଷୟ ନେଇ ଏଇ ଯୋଉ ସମ୍ବେଦନଶୀଳ କଥା ଆସିଛି, ଆମେ ଖବର ପାଇଲୁ ଯେ ଏଠାରେ ପାଖାପାଖି 400ରୁ 500 ଗୋମାତା ଆଉ ସେଥିରେ କିଛି ବୃଷଭ ମଧ୍ୟ ଏଠାରେ ବନ୍ଧା ହୋଇଛନ୍ତି। ତତ୍କ୍ଷଣାତ୍ ଆମେ ପ୍ରଶାସନକୁ ସୂଚନା ଦେଲୁ ଏବଂ ନିଜେ ଏଠାରେ ପହଞ୍ଚି ଦେଖିଲୁ ଯେ ଏଟା ବାସ୍ତବିକ ସତ୍ୟ ଘଟଣା। ପ୍ରଶାସନିକ ସ୍ତରରେ ପୋଲିସଙ୍କର ଆସିବାରେ ଟିକେ ବିଳମ୍ବ ହେଲା, କିନ୍ତୁ ସାଧାରଣରେ ଚର୍ଚ୍ଚା ଯେ ଏତେ ମାତ୍ରାରେ ଗୋମାତାଙ୍କର ଏଠି ଏକାଠି ହବା ବା ଦୟନୀୟ ଅବସ୍ଥାରେ ତାଙ୍କୁ ବାନ୍ଧିବା, ତାଙ୍କୁ ଏଇ ଯୋଉ ଖରା ହଉଛି, ଏ ଖରାରେ ସାଧାରଣ ଲୋକ ଅସ୍ତବ୍ୟସ୍ତ ହେଇ ପଡୁଛନ୍ତି, କିନ୍ତୁ ଗୋମାତା ଯୋଉ ଭଳି ଦୟନୀୟ ଅବସ୍ଥାରେ ଏଠି ଆମେ ଦେଖିଲୁ, ଏଇଟା ଗୋଟେ ଦୁଃଖର କଥା ଏବଂ ସାଧାରଣରେ ପ୍ରତ୍ୟେକ ଲୋକ ଏ ବିଷୟ ନେଇ ମର୍ମାହତ ଅଛନ୍ତି। କିନ୍ତୁ ବିଷୟ ହଉଛି, ଏ ଗୋମାତାଙ୍କୁ ଏଠିକି ଆସିଲେ କେମିତି? ଗୋମାତାଙ୍କୁ ଏଠିକି ଅଣାଗଲା କେମିତି? ଏଠି ଏ ଗୋମାତାଙ୍କର ଆବଶ୍ୟକ କଣ ଥିଲା? ଛୋଟ ଛୋଟ ବାଛୁରୀ। ସାଧାରଣରେ ଆମେ ଆମର ମୁସଲମାନ ଭାଇମାନଙ୍କ ସହିତ କଥା ହେଲୁ, ସେମାନେ କହିଲେ ଯେ ଆମର ପର୍ବରେ ଏ ବାଛୁରୀ ମାନଙ୍କର କୌଣସି ଆବଶ୍ୟକ ନାହିଁ। ତାହେଲେ ବାଛୁରୀ ମାନେ ଆସିଲେ କେମିତି ଆଉ ଏଠିକି ଅଣାଗଲା କାହିଁକି? ପ୍ରଶାସନିକ ସ୍ତରରେ ଆମେ ଉଚ୍ଚ ସ୍ତରରେ ଦାବି କରିବୁ ଆଗାମୀ ଦିନରେ ଏବଂ ଆଶା ରଖିବୁ ପ୍ରଶାସନ ଏହାର ସରଜମିନ ତଦନ୍ତ କରି ଯିଏ ବି ଏଥିରେ ଦୋଷୀ ଅଛନ୍ତି ତାଙ୍କୁ ଦଣ୍ଡିତ କରିବା ପାଇଁ।